ଫ୍ରେଣ୍ଡସ୍, ମହାପଣ୍ଡିତ ରାବଣ ସ୍ତ୍ରୀଙ୍କ ବିଷୟରେ ଏହିପରି ସାତଟି କଥା କହିଛନ୍ତି, ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଫ୍ରେଣ୍ଡସ୍, ଲଙ୍କାପତି ରାବଣ ହିନ୍ଦୁ ଧର୍ମ ଅନୁସାରେ ରାବଣ ଗୋଟିଏ ଖଳନାୟକ ଅଟନ୍ତି। ସେ ଜଣେ ଏହିପରି ବ୍ୟକ୍ତି ଅଟନ୍ତି ଯିଏ କାହାର ସ୍ତ୍ରୀକୁ ତାଠାରୁ ଅପହରଣ କରି ନିଜ ପାଖରେ ବନ୍ଦୀ ବନାଇଥିଲା। ପୁରା ଦୁନିଆରେ ରାବଣକୁ ଖରାପ ବୋଲି ମାନାଯାଏ, କିନ୍ତୁ ଫ୍ରେଣ୍ଡସ୍, ରାବଣ ଜଣେ ମହାପଣ୍ଡିତ ଥିଲେ। ତାଙ୍କ ପରି ଏତେ ଜ୍ଞାନୀ ପୁରା ଜଗତରେ ସେହି ସମୟରେ କିଏ ମଧ୍ୟ ନଥିଲା। ଏହି କଥା ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ଫ୍ରେଣ୍ଡସ୍, ରାବଣ ଯେତେବେଳେ ସୀତାକୁ ହରଣ କରିଥିଲେ, ରାମ ବାନର ସେନାକୁ ଧରି ଯୁଦ୍ଧ କରିବା ପାଇଁ ଲଙ୍କାରେ ପହଞ୍ଚିଥିଲେ। ଆଉ ଏହି କଥା ଯେତେବେଳେ ମନ୍ଦୋଦରୀ ଜାଣିଥିଲେ, ସେ ରାବଣକୁ କହିଥିଲେ ତମେ ଯୁଦ୍ଧ କର ନାହିଁ, ଆଉ ସୀତାକୁ ପୁରା ସମ୍ମାନର ସହିତ ରାମକୁ ଫେରାଇ ଦିଅ, ଆଉ ରାମକୁ କ୍ଷମା ମାଗ। ଏହା ଶୁଣି ଫ୍ରେଣ୍ଡସ୍, ରାବଣ ମନ୍ଦୋଦରୀକୁ ପତ୍ନୀଙ୍କ ସାତଟି ଅବଗୁଣ ବିଷୟରେ କହିଥିଲେ। ପ୍ରଥମ ଅବଗୁଣ ହେଲା ବହୁତ ଅଧିକ ସାହସୀ ହେବା। ସାହସୀ ହେବା ବହୁତ ଭଲ କଥା ଅଟେ, କିନ୍ତୁ ରାବଣଙ୍କ ଅନୁସାରେ ସ୍ତ୍ରୀ ନିଜ ସାହସକୁ ଭୁଲ ଜାଗାରେ ବ୍ୟବହାର କରିଦେଇଥାନ୍ତି। ଯେପରି ଯଦି କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ସେ ସାହସର ସହିତ ଆଗକୁ ବଢ଼ିଥାଏ, ସେ ଏହା ଜାଣିପାରି ନାହିଁ କି ତା ଦ୍ୱାରା ଦେଖାଯାଉଥିବା ସାହସ ଠିକ୍ ଅଟେ ନା ଭୁଲ ଅଟେ। ଫ୍ରେଣ୍ଡସ୍, ରାବଣଙ୍କ ଅନୁସାରେ ସ୍ତ୍ରୀଙ୍କ ଦ୍ୱିତୀୟ ଅବଗୁଣ ହେଲା ମହିଳାଙ୍କ ମିଛ କହିବାର ଅଭ୍ୟାସ। ଏହିପରି ନାହିଁ କି ସେମାନେ ସବୁବେଳେ ମିଛ କୁହନ୍ତି, କିନ୍ତୁ ସେମାନେ କଥାକୁ ଲୁଚାଇବା ପାଇଁ ବହୁତ ଥର ମିଛର ସାହାଯ୍ୟ ନେଇଥାନ୍ତି। ଏହା ସତ ଅଟେ, କାରଣ ପୁରା ରାମାୟଣ କାଳରେ ମନ୍ଦୋଦରୀ ରାବଣକୁ ମଧ୍ୟ ବହୁତ ଥର ମିଛ କହିଥିଲେ, କେତେଥର ସେ ରାବଣ ଠାରୁ କଥା ଲୁଚାଇଥିଲେ। ରାବଣଙ୍କ ଅନୁସାରେ ସ୍ତ୍ରୀମାନେ ମିଛ କହି ନିଜେ ଫସିଯାଆନ୍ତି, ତା ସହିତ ନିଜ ସ୍ୱାମୀଙ୍କୁ ଅସୁବିଧାରେ ପକାଇଥାନ୍ତି। ଫ୍ରେଣ୍ଡସ୍, ରାବଣଙ୍କ ଅନୁସାରେ ମହିଳାଙ୍କ ନିକଟରେ ପୁରୁଷମାନଙ୍କ ଅପେକ୍ଷା ଅଧିକ ଚଞ୍ଚଳତା ଗୁଣ ରହିଥାଏ। ସେମାନଙ୍କ ମନ କେବେ ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଗୋଟିଏ କଥାରେ ଲାଗି ରହିନଥାଏ, କିଛି ସମୟରେ ହିଁ ନିଜେ କହିଥିବା କଥାରେ ମଧ୍ୟ ମନ ବଦଳାଇ ଦେଇଥାନ୍ତି, ଯାହାଫଳରେ ପରିସ୍ଥିତି ଅସ୍ଥିର ହୋଇଯାଏ, ଆଉ କାବୁରେ ଆସିନଥାଏ। ଫ୍ରେଣ୍ଡସ୍, ରାବଣ ମହିଳାଙ୍କ ବିଷୟରେ ଯେଉଁ ଚତୁର୍ଥ ଅବଗୁଣ କହିଥିଲେ, ତାହା ହେଲା ସେମାନଙ୍କ ମାୟା ରଚିବାର ଅବଗୁଣ। ଫ୍ରେଣ୍ଡସ୍, ଏହା ସ୍ତ୍ରୀଙ୍କ ଏକ କଳା ଅଟେ। ସେମାନେ ଜାଣିଛନ୍ତି କେଉଁ ସମୟରେ କ'ଣ କରିବାର ଅଛି, ଯାହାଫଳରେ ପରିସ୍ଥିତି ସେମାନଙ୍କ ପାଇଁ ଅନୁକୂଳ ହୋଇପାରିବ। ରାବଣଙ୍କ ଅନୁସାରେ ସ୍ତ୍ରୀମାନେ ନିଜ ସ୍ୱାର୍ଥକୁ ପୂରଣ କରିବା ପାଇଁ ବହୁତ ପ୍ରକାର ମାୟା ରଚିପାରନ୍ତି, ଦୁନିଆ ଏମାନଙ୍କ ଏହି ମାୟା ବିଷୟରେ ଜାଣିନଥାଏ। ଫ୍ରେଣ୍ଡସ୍, ରାବଣଙ୍କ ମତରେ ସ୍ତ୍ରୀମାନେ ନିଜ କଥା ମନେଇବା ପାଇଁ ରାଗିଥାନ୍ତି, ରାଗିବାର ଆକ୍ଟିଂ କରିଥାନ୍ତି, କେତେଥର ପ୍ରଲୋଭନ ଦେଖାଇଥାନ୍ତି, ତା ସହିତ ଫ୍ରେଣ୍ଡ ଯେତେବେଳେ ଦରକାର ପଡ଼େ ସେତେବେଳେ କାର୍ଯ୍ୟ ପୂରଣ କରିବା ପାଇଁ ସାମ୍ନା ଲୋକକୁ ବିଭିନ୍ନ ପ୍ରକାରର ମନାଇଥାନ୍ତି, ଆଉ ଶେଷରେ ନିଜ କାମ ପୁରା କରାଇ ଦେଇଥାନ୍ତି। ରାବଣ ପତ୍ନୀଙ୍କ ବିଷୟରେ ଯେଉଁ ପଞ୍ଚମ ଅବଗୁଣ ବିଷୟରେ କହିଛନ୍ତି, ତାହା ହେଲା ସେମାନଙ୍କ ଡରିବା ଗୁଣ। ସ୍ତ୍ରୀମାନେ ବହୁତ ଡରିଥାନ୍ତି, ପରିସ୍ଥିତିରେ ଅଚାନକ ଚେଞ୍ଜେସ୍ ଦେଖିଲେ ସେମାନେ ହଠାତ୍ ଡରିଯାଆନ୍ତି କି ଆଗକୁ କ'ଣ ହେବ। ରାବଣ କହିଛନ୍ତି ହୁଏତ ସ୍ତ୍ରୀମାନେ କେତେ ସାହସୀ ହୁଅନ୍ତୁ ନା କାହିଁକି, କିନ୍ତୁ ତାଙ୍କ ମନରେ ଗୋଟେ ଭୟ ନିଶ୍ଚୟ ଭାବରେ ରହିଥାଏ, ଆଉ ଏହି ଭୟ କାରଣରୁ ସେମାନଙ୍କ ବୃଦ୍ଧି ମଧ୍ୟ ଭ୍ରଷ୍ଟ ହୋଇଯାଇଥାଏ। ରାବଣଙ୍କ ଅନୁସାରେ ସ୍ତ୍ରୀଙ୍କ ଷଷ୍ଠମ ଅବଗୁଣ ଅଟେ ସେମାନଙ୍କ ମୂର୍ଖତା। ସ୍ତ୍ରୀ ହୁଏତ ବୁଦ୍ଧିମତୀ ହୋଇଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ବେଳେବେଳେ ଅବିବେକ ପରି ଅବଗୁଣ ଦେଖାଯାଇଥାଏ, ଯାହା କାରଣରୁ ସେ ଭଲ ଭାବରେ ନ ବୁଝି ସୁଝି ନିର୍ଣ୍ଣୟ ନେଇଥାଏ, ଆଉ ପରେ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଯାଇଥାଏ। ଫ୍ରେଣ୍ଡସ୍, ରାବଣଙ୍କ ଅନୁସାରେ ସ୍ତ୍ରୀଙ୍କ ସପ୍ତମ ଅବଗୁଣ ହେଲା ନିର୍ଦ୍ଦୟତା। ସ୍ତ୍ରୀ ଦୟା ନିଶ୍ଚୟ ଭାବରେ ହୋଇଥାଏ, କିନ୍ତୁ ଯେଉଁ କଥାରେ ତାଙ୍କୁ ଦୟା ଆସିନଥାଏ ତାହା ଉପରେ ସେମାନେ କେବେ ମଧ୍ୟ ଦୟା ଦେଖାନ୍ତି ନାହିଁ, କେବେ ଭବିଷ୍ୟତରେ ମଧ୍ୟ ସେହି ଜିନିଷ ଉପରେ ଦୟା ଦେଖାନ୍ତି ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ରାବଣଙ୍କ ଦ୍ୱାରା କୁହାଯାଇଥିବା କିଛି ମୂଲ୍ୟବାନ ବଚନ, ଯାହା ଆମେ ଆପଣମାନଙ୍କୁ କହିଲୁ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।